आज ଆପଣଙ୍କ ସହିତ ଗୋଟେ ମନର କଥା ସେୟାର କରିବି जोटा ମୁଁ ଆଜି ଯାଏ କେବେ କାହା ଆଗରେ କହିପାରି। ଜାଣିଛନ୍ତି ଛୋଟବେଳେ ମୁଁ ଭଗବାନଙ୍କୁ ଜମା ବି ଭଲ ପାଉନଥିଲି। ମୁଁ ତାଙ୍କୁ ଡରୁଥିଲି, କାଳେ କେଉଁଠି ଭୁଲ ହେଇଯିବ, କେଉଁଠି ଛୁଇଁଦେବି, କେଉଁ ନିୟମଟା ଭାଙ୍ଗିଦେବି, ଏମିତି ଡର ଭିତରେ ହିଁ ବଡ଼ ହେଇଛି। ସେତେବେଳେ ଘରେ କେତେ ନିୟମ, କେତେ ନୀତି, କେତେ ପ୍ରଥା, ଆଉ ଜେଜେମା ମାନେ ତ ସହଜେ ଡରେଇକି ରଖୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି ସେତେବେଳେ ମୁଁ ବୁଝିଲି ଠାକୁରଙ୍କୁ ନେଇ ଡର ନୁହେଁ, ଭଲ ପାଇବା ନେଇଗଲେ ସେ ଆହୁରି ନିଜର ଲାଗନ୍ତି। ଆଉ ସେଇ ଦିନ ଠାରୁ ମୋ ଭକ୍ତି ବଦଳିଗଲା। ନିୟମଠୁ ବେଶୀ ମୁଁ ସମ୍ପର୍କକୁ ଅନୁଭବ କରିବା ଆରମ୍ଭ କଲି। ଆଉ ଆଜି ରଥଯାତ୍ରାରେ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ତାଙ୍କୁ କେବଳ ଏତିକି ଶିଖାନ୍ତୁ, ଜଗନ୍ନାଥଙ୍କୁ ନିଜ ବନ୍ଧୁ ଭାବ, ମନ ଖୋଲି କଥା ହୁଅ। କାରଣ ଭଗବାନ ଆମ ଭୁଲ ଖୋଜିବା ପାଇଁ ନୁହେଁ, ସେ ମଣିଷଙ୍କ ଭଳିଆ ସବୁ ଭୁଲକୁ ଦେଖନ୍ତିନି। ପ୍ରଥମେ ଆମ ମନକୁ ଆଲିଙ୍ଗନ କରିବା ପାଇଁ ଅଛନ୍ତି। ପୁରା ପୃଥିବୀରେ ଯଦି ନିଜର ବୋଲି କାହାକୁ ବି କହିପାରିବେ ନା, ସେ ହେଉଛନ୍ତି ଠାକୁର। ଆଉ ତାଙ୍କୁ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, କିଛି ଡର, କିଛି ଭୟ, କିଛି ଭାବନା ନେଇକି ଯାଆନ୍ତୁନି, କି କିଛି ମାଗିବାର ଆଶା ବି କରନ୍ତୁନି। ସବୁ ସେ ଜାଣିଛନ୍ତି, ଯାହା ଦେବାର ଅଛି ସେ ଦେବେ, ଯାହା ନ ଦେବାର ଅଛି ସେଇଟା କେବେ ଦେବେନି। ଆଉ ଯେଉଁଟା ଆମ ପାଇଁ ଭଲ ସେଇଟା ହିଁ କରିବେ। ତେଣୁକରି ଠାକୁରଙ୍କ ପାଖରେ ଯେତେବେଳେ ମୁଁ ପୂଜା କରେ ବହୁତ କମେଣ୍ଟସ୍ ଆସେ, କ'ଣଟା ଫଲୋ କରୁଛ, କ'ଣଟା ନ କରୁଛ। ମୁଁ ଏତେ ରୀତିନୀତି ଭାବେନି ନା, ମୁଁ ମୋ ଛୁଆଙ୍କୁ ସେ ଜିନିଷ ଶିଖାଏ। ଆଜିର ଜେନେରେସନର ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ଭଲ ପାଇବା ଠାରୁ ଭୟଟା ବେଶୀ ବଢ଼ିଯାଇଛି। ଆଉ ଆପଣଙ୍କ ମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଅପେକ୍ଷାରେ ରହିଲି। ଆସନ୍ତୁ ଏ ରଥଯାତ୍ରାରେ ଭକ୍ତି ସହିତ ଭଲ ପାଇବା ନେବା, ଭୟ ସହିତ ନୁହେଁ। ଜୟ ଜଗନ୍ନାଥ।